ଫୁଲୁଛି ହାତୀ ନଦୀ। ଗତକାଲିଠାରୁ ଲଗାଣ ବର୍ଷାରେ ହାତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହାତୀ ନଦୀ ଉପକୂଳରେ ଥିବା ବିରିପୁର ଗାଁର ରାସ୍ତା ଉପରେ ପାଣି ଚଢ଼ୁଛି। ସେହିପରି ଧର୍ମଗଡ଼ ସହରରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଏବେ ବି ବର୍ଷା ପାଣି ଜମି ରହିଛି। ଲଘୁଚାପ ବର୍ଷାରେ ଧର୍ମଗଡ଼ ସହର ବେହାଲ ହୋଇଯାଇଛି। ସହର ଏନ୍ଏସି ମାନ୍ୟତା ପାଇବାର 5 ବର୍ଷ ବିତିଯାଇଥିଲେ ମଧ୍ୟ ଆବଶ୍ୟକୀୟ ଡ୍ରେନେଜ୍ ବ୍ୟବସ୍ଥା ହୋଇନାହିଁ, ଫଳରେ ବର୍ଷା ହେଲେ ସହର ମଧ୍ୟରୁ ଜଳ ନିଷ୍କାସନ ହେଉନାହିଁ। ଏପରିକି ବର୍ଷା ପାଣି ମୁଖ୍ୟ ରାସ୍ତା କଡ଼ରେ ଥିବା ଘର ଓ ଦୋକାନ ମଧ୍ୟକୁ ପଶିଯାଉଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।